ସୁବର୍ଣ୍ଣପୁରରେ ନାହିଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଅବହେଳିତ ଅବସ୍ଥାରେ ଯୋଗ୍ୟ ଖେଳାଳି, ନା ଅଛି ଭଲ ପଡ଼ିଆ, ନା ଆନୁଷାଙ୍ଗିକ ବ୍ୟବସ୍ଥା। ସୁବର୍ଣ୍ଣପୁର ସଦର ମହକୁମାରେ ରହିଛି ତିନିଟି ପ୍ରମୁଖ ପଡ଼ିଆ। ଭଲ କରି ଦେଖନ୍ତୁ ଦୃଶ୍ୟକୁ। ରାମେଶ୍ୱର ଷ୍ଟାଡିୟମ ଭାବେ ଜଣାଶୁଣା ଏହି ପଡ଼ିଆରେ ବଡ଼ ବଡ଼ ବୁଦା ସବୁ ହୋଇଗଲାଣି। ପଡ଼ିଆରେ କେଉଁଠି ପାଣି ଜମିଛି ତ କେଉଁଠି କାଦୁଅ ହୋଇଛି। କେବଳ ଏହି ପଡ଼ିଆ ନୁହେଁ, ସହର ଭିତରେ ଥିବା ଗାନ୍ଧୀ ପଡ଼ିଆ ଓ ରୟାଲ ପଡ଼ିଆ ଅବସ୍ଥା ଆହୁରି ସଙ୍ଗୀନ। କେଉଁଠି ବଜାର ବସୁଛି ତ କେଉଁଠି କାଦୁଅରେ ଭରି ରହିଛି। ତାହା ସହ କୌଣସି ପ୍ରକାର କ୍ରୀଡ଼ା ଆନୁଷଙ୍ଗିକ ବ୍ୟବସ୍ଥା ହୋଇନାହିଁ, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଶତାଧିକ ଖେଳାଳି। କାଣା ହେଉଛି କି ଇନେ ବର୍ଷା ହେଇଗଲେ ଫିଲ୍ଡ ପୁରା ଖରାପ ହେଇଯାଉଛେ। ତ ଏଇଟା କାଣା ହେଉଛି, କାଦୁଅ ହେଉଛେ, ଆଉ ଖରାଦିନେ ଏତେ ଧୂଲି ଉଡ଼ୁଛି ଯେ ଠିକ୍ସେ ଦୌଡ଼ି ବି ନାଇଁ ହେବାର, ଆଉ ବର୍ଷା ଦିନେ ବି ଠିକ୍ସେ ଖେଳି ନାଇଁ ହେବାର। ଏବେ ଜଷ୍ଟ ରୟାଲ ଫିଲ୍ଡରେ ଗୋଟେ ଛୋଟ ଷ୍ଟେଜ୍ ଆରମ୍ଭ ହେବାକୁ ଯାଇଛେ, କିନ୍ତୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରୟାଲ ଫିଲ୍ଡ ଉନ୍ନତିକରଣ ହେଉ, ସେ ଷ୍ଟେଜ୍ କି ସମ୍ପୂର୍ଣ୍ଣ ହେଉ, ବାଉଣ୍ଡ୍ରି ୱାଲ୍ ହେଉ, ପାନୀୟ ଜଳ ସୁବିଧା ଟିକେ ହେଉ, ଯଦ୍ୱାରା କି ଯେନ୍ ଚେଷ୍ଟା ଆମେମାନେ କରୁଛୁ ଇତାର ଦ୍ୱାରା ଅନେକ ପିଲାମାନେ ବାହାରିବେ ଆର ଆମ ସମ୍ପୂର୍ଣ୍ଣ ନାହିଁ ଆଗେ ବଢ଼ାବେ। କିଛି ବର୍ଷ ଆଗରୁ ନୂତନ ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 76 ଲକ୍ଷ ଟଙ୍କା ଓ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 1,41,00,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଆଜି ବି ହୋଇପାରିନି ପଡ଼ିଆର ଉନ୍ନତି। ଜିଲ୍ଲାର ଅନେକ କ୍ରୀଡ଼ାବିତ୍ ଭିତ୍ତିଭୂମିର ଅଭାବ ଯୋଗୁଁ ଆଗକୁ ଯାଇପାରୁନାହାନ୍ତି। ସେପଟେ 2004 ପ୍ରସ୍ତାବ ହୋଇଥିବା ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ 2-2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ହେଁ ଖେଳାଳିଙ୍କ ସୁବିଧା କରିପାରୁନାହାନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ମନ୍ତ୍ରୀ ପୁଣି ସବୁଆଡ଼େ ଷ୍ଟାଡିୟମ ନିର୍ମାଣ ଘୋଷଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ। ଅପରପକ୍ଷେ ବହୁତ ଶୀଘ୍ର ଷ୍ଟାଡିୟମ କାମ ସରିବ ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ। ଆଜି ଏଥିରୁ ନିର୍ବାଚନ ଆଉଛେ ବୋଲିକରି ତୁମେ ଘୋଷଣା କରବା ଲାଗି ଯାଉଛ, କିନ୍ତୁ ସେଟା କେତେବେଳେ ବି ତୁମର ଫଳବର୍ତ୍ତୀ ନାଇଁ ହୁଏ। ଏଟା ଜନସାଧାରଣମାନଙ୍କୁ ଆହୁରି ଅସୁବିଧା ହେବ, କିଛି ଉନ୍ନତି ନାହିଁ ହେଇପାରେ ସୋନପୁର ଜିଲ୍ଲାର। ଉନ୍ନତିକରଣ ପାଇଁ ପ୍ରପୋଜାଲ ଆସିଛି ଏବଂ ତାକୁ ଆଗାମୀ ଦିନରେ ଆମର ଅର୍ଥ ମଞ୍ଜୁରୀ କରାଯିବ, ଆଉ ତେଣୁ ବହୁତ ଜଲ୍ଦି ତା କାମ ତ୍ୱରାନ୍ୱିତ କରାଯିବ ଏବଂ ବହୁତ ଜଲ୍ଦି ମଧ୍ୟ ତାକୁ ସମ୍ପୂର୍ଣ୍ଣ କରାଯିବ। ଫଳରେ ଯେଉଁ ପଡ଼ିଆ ତାକୁ ଆମର ଷ୍ଟାଡିୟମ କରାଯିବାର ଆମର ପ୍ରସ୍ତାବ ରହିଛି ଏବଂ ଆଗାମୀ ଦିନରେ ତାର ଯେଉଁ ଅଛି ତାକୁ ଆମେ ନିଶ୍ଚିତ ଭାବେ ତାକୁ କରିବୁ। ଗୋଟିଏ ପଟେ କ୍ରୀଡ଼ାର ବିକାଶକୁ ନେଇ ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ଆଜି ବି ସୁବର୍ଣ୍ଣପୁରରେ ହୋଇନାହିଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ। ପ୍ରଶ୍ନ, କାହିଁକି ସୁବର୍ଣ୍ଣପୁର କ୍ରୀଡ଼ାର ବିକାଶ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ, ଅର୍ଗସ୍ ନ୍ୟୁଜ୍।